ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆଜି ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ, ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଉଛି, ଜଣେ ଏକମାତ୍ର ରାଷ୍ଟ୍ର ମୁଖ୍ୟ ଯେ ନିରନ୍ତର ଭାବରେ ଏକୁ ପ୍ରତି ମାସ ଶେଷ ରବିବାର ବିଭିନ୍ନ ଆମ ଦେଶର ସାଧାରଣ ଲୋକଠୁ ସାଧାରଣ ଲୋକର ଅସାଧାରଣ କାର୍ଯ୍ୟ ଏବଂ ସାଧାରଣ ବିଷୟକୁ, ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ଆମ ବିଭିନ୍ନ ଖେଳ ଏବଂ ବିଭିନ୍ନ ପ୍ରକାର ବିଷୟକୁ ଲୋକଲୋଚନକୁ ଆଣି ମନ୍ କି ବାତ୍ରେ 140 କୋଟି ଲୋକଙ୍କୁ ଏକଥା ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ବନିଛି ମନ୍ କି ବାତ୍। ଏବଂ ଏ ପ୍ରେରଣାର କେନ୍ଦ୍ରବିନ୍ଦୁ ମନ୍ କି ବାତ୍ର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ମୁଁ ଭାବିବି ଯେ ନିରନ୍ତର ଭାବରେ 12 ବର୍ଷ ଧରି, ଯେ ବହୁତ କମ୍ ଦିନ ଭିତରେ ଦେଶର ପ୍ରଥମ ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ ସବୁଠୁ ଅଧିକ ଦିନ ଇଲେକ୍ଟେଡ୍ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ରେକର୍ଡ କରିବାକୁ ଯାଉଛନ୍ତି, ସେଭଳି ଜଣେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ମଧ୍ୟ ଗୋଟେ ପରମ୍ପରା, ଇତିହାସ ସୃଷ୍ଟି କରିଛନ୍ତି। ଆଜି ମନ୍ କି ବାତ୍ରେ ସେ ଯେଉଁ ବିଷୟକୁ ଆମ ଆଗରେ ରଖିଛନ୍ତି, ଆଜି ଭାରତ କ୍ରୀଡ଼ାରେ କେତେ ଆଗକୁ ଗଲାଣି, 100 ମିଟର ରେସ୍ରେ ସିଧାସଳଖ ଫୋନରେ ତାଙ୍କ ସହିତ ଯେଭଳି ଭାବରେ ଆତ୍ମିକ କଥାବାର୍ତ୍ତା, ତାଙ୍କ ଯେମିତି ନିଜ ପରିବାରର ଲୋକଙ୍କ ସହିତ କଥାବାର୍ତ୍ତା କରିବା ଭଳି ଆତ୍ମିକ କଥାବାର୍ତ୍ତା ଏବଂ ଯେଉଁଭଳି ଭାବରେ ସେ କଥା ତାଙ୍କୁ ଉତ୍ସାହିତ କରିବା ଏବଂ ସେମାନଙ୍କୁ ପ୍ରେରିତ କରିବା, ଯେମିତି ଆଗାମୀ ଦିନରେ ଭାରତବର୍ଷର ସେମାନେ ଭାରତବର୍ଷ ନାଁକୁ ବିଶ୍ୱରେ ରଖିବେ, ଖେଳକୁ ଗୁରୁତ୍ୱ ଦେବା ଏବଂ ଯେଭଳି ପୋଖରୀ ପରିଷ୍କାର କରିବା ଏବଂ ପୋଖରୀରେ ଦୁର୍ଘଟଣା ଘଟିଥିଲା, ତା ପାଇଁ ସେମାନେ କ'ଣ କରିଛନ୍ତି, ତାର ଗୋଟେ ଝଲକ, ସିଏ ତାର ପ୍ରତିଫଳନ କ'ଣ ହେଇଛି, ସେଠି କେମିତି ଗୋଟେ ସେ ତାର ବିରାଟ କାୟା ବିସ୍ତାର କରିଛି ଯେ ଯୋଉ ଇଚ୍ଛା ଶକ୍ତିରେ କ'ଣ ହେଇପାରେ, ସେଟା ମଧ୍ୟ ସେ ପ୍ରତିଫଳନ କରିଛନ୍ତି। ଓଡ଼ିଶା ବାବଦରେ ବେଲ ବିଷୟରେ, ଆମ୍ବ ବିଷୟରେ ଏବଂ ବିଭିନ୍ନ ରାଜ୍ୟରେ ଆମ୍ବ ଅନ୍ୟ ବିଷୟରେ କହିବା ବେଳେ ଓଡ଼ିଶାର ନାଁ ମଧ୍ୟ ନେଇଛନ୍ତି। ଓଡ଼ିଶାର ଆମ୍ବ ଓ ବେଲପଣାକୁ ସେ ମଧ୍ୟ ଆଜି ଲୋକଙ୍କ ପାଖରେ ପ୍ରକାଶ କରିଛନ୍ତି। ଓଡ଼ିଶାର ଲୋକ ବେଲପଣା କେମିତି ଓଡ଼ିଶାର ଖରା ଦିନରେ ଗୋଟେ ଯେଉଁ ଲୋକଙ୍କର ଆକର୍ଷଣୀୟ ବିଷୟ, ସେକୁ ମଧ୍ୟ ସେ କହିଛନ୍ତି। ଏବଂ ବିଭିନ୍ନ ଦିଗ, ବିଭିନ୍ନ ବିଷୟ, ଯେଉଁ ବିଷୟରେ କି ସେ ଉଦ୍ୟୋଗ କରିଛନ୍ତି ଏବଂ ଏ ବିଷୟରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଆଜି ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ବନିଛି। କାରଣ ସବୁ ବିଷୟକୁ ଲୋକଲୋଚନକୁ ଆଣିବା, ସାଧାରଣ କଥାକୁ, ସାଧାରଣ ଛୋଟ କଥାକୁ, ଭୋକାଲ ଫର ଲୋକାଲଠୁ ଆରମ୍ଭ କରି ଛୋଟ ଛୋଟ କଥାକୁ ସିଏ ଲୋକଙ୍କ ଦୃଷ୍ଟି ଆକର୍ଷଣ କରନ୍ତି ଏବଂ ସେ ଯେମିତି ପପୁଲାରାଇଜ ହବ ଏବଂ ଆମ ଦେଶରେ ସବୁ ଅଛି, ତାକୁ ଲୋକଙ୍କ ଆଗରେ ଲୋକ ତାକୁ ଯେମିତି କସ୍ତୁରୀ ମୃଗ ଜାଣିପାରେନି କୋଉଠି ବାସ୍ନା ହଉଛି, କିନ୍ତୁ ସିଏ ସେ ବାସ୍ନାଟାକୁ ଲୋକଙ୍କ ଆଗକୁ ଆଣୁଛନ୍ତି ଏବଂ ଜଣାଉଛନ୍ତି ଯେ ଏ ବିଷୟ ଏବେ ଆମ ଭିତରେ ଏ ଗୁଣାତ୍ମକ ବିକାଶ ଆମେ କରିପାରିବା। ଏଭଳି ଗୋଟେ ଆତ୍ମବିଶ୍ୱାସ ତିଆରି ହେଉଛି ଏବଂ ଯୋଉ କଠିନ ପରିଶ୍ରମ ଯେଉଁମାନେ କରୁଛନ୍ତି, ତାକୁ ମଧ୍ୟ ଲୋକଲୋଚନକୁ ଆଣୁଛନ୍ତି। ନିଶ୍ଚିତ ଭାବରେ ଆଜିର ମନ୍ କି ବାତ୍ ଗୋଟେ ପ୍ରେରଣାଦାୟୀ ଏବଂ ସେ ଯୋଉ ଯୋଉ ବିଷୟ କହିଛନ୍ତି, ତାର ଯୋଉ ଅନ୍ତର୍ନିହିତ ବିଷୟ ଯଦି ଜଣେ ସମୀକ୍ଷା କରିବ, ସିଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ, ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ସମସ୍ତେ ନିଶ୍ଚିତ ଭାବରେ ପ୍ରେରିତ ହେବେ ଏବଂ ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ଆହୁରି ବହୁ ଯୁବକ ବାହାରିବେ। ଯେମିତି ଆଜି କ୍ରୀଡ଼ା ଉପରେ ଗୁରୁତ୍ୱ ସେ ଦେଉଛନ୍ତି, କେବଳ ଏଠି ନୁହେଁ, ସେ ପ୍ରଧାନମନ୍ତ୍ରୀ ହେବା ଦିନଠୁ ସବୁ ଡିଏଭି କଲେଜ ପ୍ରିନ୍ସିପାଲଙ୍କ ମିଟିଂ ନେବା, ସ୍ପୋର୍ଟସ କେମିତି ଆଗକୁ ଯିବ, ସବୁ ସେଣ୍ଟ୍ରାଲ ସ୍କୁଲ ପ୍ରିନ୍ସିପାଲମାନଙ୍କୁ ବସେଇବା, ତାଙ୍କ ବୈଠକ ନେବା, ହଜାର ହଜାର ପ୍ରିନ୍ସିପାଲଙ୍କୁ ବସିକି ଖେଳ ପାଇଁ ନିରନ୍ତର 12 ବର୍ଷ ହେଲା ସେ ଯେଭଳି ଭାବରେ ଲାଗିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇ ଯୋଉ ଚାଲିଛି ବିଷୟ, ଯେତେବେଳେ ଆମେ କେତେବେଳେ ହାରିବା, କେତେବେଳେ ଜିତିବା, କିନ୍ତୁ ହାରିଲା ବେଳେ କ୍ରିକେଟ ପ୍ଲେୟାରଙ୍କୁ ଯାଇକି ସେଠି ଯାଇକି ତାଙ୍କୁ ଆଶ୍ୱାସନ ଦେବା ଏବଂ ଉତ୍ସାହିତ କରିବା, ଜିତିଲା ବେଳେ ମଧ୍ୟ ତାଙ୍କୁ କଂଗ୍ରାଚୁଲେସନ କରିବା ଏବଂ ଶୁଭେଚ୍ଛା ଜଣାଇବା। ନିଶ୍ଚିତ ଭାବରେ ଇଏ ତାଙ୍କ ଇଏ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ର ଭାବନାକୁ ଉଦ୍ରେକ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏହାଦ୍ୱାରା ଅନ୍ୟ ଖେଳାଳିମାନେ, ସାଧାରଣ ପିଲାଟି ଯେ ନୂଆ ଖେଳିବା ଆରମ୍ଭ କରୁଛି, ଯେ ଖେଳି ନାହିଁ, ଖେଳିବାକୁ ଯାଉଛି ଛୋଟ ପିଲା, ତାକୁ ମଧ୍ୟ ଏଇଟା ପ୍ରେରଣା ଯୋଗାଇବ। ଏଇଟା ଆକ୍ଚୁଆଲି ଯେଉଁମାନେ ଡାଇରେକ୍ଟ ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ସିଧାସଳଖ ଭତ୍ତା ପାଉଛନ୍ତି କ୍ୟାସ୍ରେ, ଯେଉଁମାନଙ୍କୁ 15 ତାରିଖ ଦିନ ଭତ୍ତା ଦିଆହେଉଛି, ତାଙ୍କ ପାଇଁ ସମସ୍ୟା ନାହିଁ। ଯେଉଁମାନଙ୍କର ଅନଲାଇନ୍, ଯେଉଁମାନଙ୍କର ଆକାଉଣ୍ଟରେ ଭତ୍ତା ଯାଉଛି, ସେଟା ଯେଉଁ ସଫ୍ଟୱେୟାର ବର୍ତ୍ତମାନ କେନ୍ଦ୍ର ସରକାର କରୁଛନ୍ତି, ବୋଧେ ଆଉ 10-15 ଦିନ ଲାଗିବ ସେ ବ୍ୟବସ୍ଥା, ଯେଉଁଟା ଜଏଣ୍ଟଲି କେନ୍ଦ୍ର ରାଜ୍ୟ ପଇସାଟା ଜଏଣ୍ଟ ହେଇକି ତାଙ୍କ ଆକାଉଣ୍ଟକୁ ଯିବ। ସବୁବେଳେ ଏକ ସଫ୍ଟୱେୟାରର ବ୍ୟବସ୍ଥା ପାଇଁ 2 ମାସ ହେଲା ୟାର ବ୍ୟତିକ୍ରମ ହେଇଛି। ଏକ କାରଣ ଯେଉଁ ପଇସା ମିଳିନାହିଁ, ଏକ କାରଣ ସେ ପଇସା ଖୁବ୍ ଶୀଘ୍ର ମିଳିଯିବ। ଆଶା କରାହେଉଛି 10-15 ଦିନ ଭିତରେ ତାଙ୍କ ପଇସା ସେମାନେ ପାଇଯିବେ ଆକାଉଣ୍ଟ। ସେଇ ସିଷ୍ଟମ ପାଇଁ କେବଳ ଏଇଟା ବ୍ୟତିକ୍ରମ ହେଇଛି। ନହେଲେ ଯେଉଁମାନେ ରେଗୁଲାର ପଇସା ପାଉଛନ୍ତି କ୍ୟାସ୍, ତାଙ୍କ ପାଇଁ କ'ଣ ସମସ୍ୟା ହେଇନି। ଯେଉଁଟା ଚୂଡ଼ାନ୍ତ କାର୍ଯ୍ୟକ୍ରମ ବିଷୟରେ ଚର୍ଚ୍ଚା ଆଲୋଚନା ଚାଲିଛି, ଆଜି କାଲି ଭିତରେ ଆପଣ ଚୂଡ଼ାନ୍ତ କାର୍ଯ୍ୟକ୍ରମର ଚିଠା ଆପଣଙ୍କୁ ମିଳିଯିବ ଖୁବ୍ ଶୀଘ୍ର। 99% ଚୂଡ଼ାନ୍ତ ହେଇଛି, 1% ଚୂଡ଼ାନ୍ତ ହେଇଗଲେ ଭଲ ହବ। କେଉଁ କାର୍ଯ୍ୟକ୍ରମ ହବ ତ ନିଶ୍ଚୟ ରାଜ୍ୟ ସ୍ତରରେ କ'ଣ କାର୍ଯ୍ୟକ୍ରମ ହବ, ଜିଲ୍ଲା ସ୍ତରରେ କ'ଣ କାର୍ଯ୍ୟକ୍ରମ ହବ, ବିଧାନସଭା ସ୍ତରରେ କ'ଣ କାର୍ଯ୍ୟକ୍ରମ ହବ ଏବଂ ଜିଲ୍ଲା ପରିଷଦ ୟୁନିଟ୍ରେ କ'ଣ କାର୍ଯ୍ୟକ୍ରମ ହବ, ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ହବ ଏବଂ ବୁଥ ଲେବୁଲରେ, ଗାଁ ଲେବୁଲରେ କ'ଣ କାର୍ଯ୍ୟକ୍ରମ ହବ, ଏ ସବୁର ଚୂଡ଼ାନ୍ତ ଚିଠା ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ଆପଣଙ୍କ ଆଗରେ ତାକୁ ଚିଠା, ଯେଉଁ ଚୂଡ଼ାନ୍ତ ଚିଠା ଆପଣଙ୍କୁ ଦେଇ ଦିଆଯିବ। ଆପଣ ତାକୁ ସବୁ ପ୍ରଚାର ପ୍ରସାର କରିପାରିବେ ଆମ ସୁବିଧା ପାଇଁ।